ଭାଜପା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ନଗର ସଭାପତି ତଥା ସାଂସଦଙ୍କ ପୌର ପ୍ରତିନିଧି ଫାଲ୍ଗୁନୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଜଳେଶ୍ୱର ସହରର 8 ନମ୍ବର ୱାର୍ଡ ପଞ୍ଚୁଘଣ୍ଟାରେ ଘର ଘରକୁ ଯାଇ ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଅମୃତ ବାଟିକା ନିର୍ମାଣାର୍ଥେ ମାଟି ସଂଗ୍ରହ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମଙ୍ଗଳ ପ୍ରଭାରୀ ସିଦ୍ଧାର୍ଥ ଶଙ୍କର ପାଳ ମୁଖ୍ୟ ଅତିଥି ଭାବରେ ଓ ଅବସରପ୍ରାପ୍ତ ଅଧ୍ୟାପିକା ଇନ୍ଦୁମତୀ ଗିରି ଓ ଇଂ ପରମାନନ୍ଦ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ମୋ ମାଟି ମୋ ଦେଶ ଭଳି କାର୍ଯ୍ୟକ୍ରମରେ ଦଳମତ ନିର୍ବିଶେଷରେ ସମସ୍ତେ ଏଭଳି ଦେଶ ପାଇଁ ସମର୍ପିତ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ମାଟିକୁ ନମନ ଓ ବୀରକୁ ବନ୍ଦନ କରିବା ପାଇଁ ମାର୍ଗଦର୍ଶନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୃଷକ ନେତା ସମୀର ପାତ୍ର, ଗଦାଧର ସିଂ, ହେମନ୍ତ ଦାସ, ଦେବଦୁଲାଲ କୟାଲ, ରାଜୀବ ଘୋଷ, ମଞ୍ଜୁଳିକା ଘୋଷ, ବିବେକାନନ୍ଦ ଆଚାର୍ଯ୍ୟଙ୍କ ସମେତ ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହି ପଞ୍ଚପ୍ରାଣର ଶପଥ ନେଇଥିଲେ। ପ୍ରଥମେ ପଞ୍ଚଘଣ୍ଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଥିଲା। ପରେ ୱାର୍ଡର ସମସ୍ତ ପରିବାରକୁ ଯାଇ ଅମୃତ ବାଟିକା ନିର୍ମାଣ ପାଇଁ କଳସରେ ମାଟି ସଂଗ୍ରହ କରାଯାଇଥିଲା। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।